କାଣ କରୁଛ କ ସବୁ ଠିକ୍ ଅଛନ୍? ଚାଲନ୍ତୁ ଆଜି ପନିର ପତ୍ର ପୋଡ଼ା କରିବା। ପତ୍ର ଟିକେ ପୋଡ଼ିବା, ପନିରକୁ କେମିତି ପୋଡ଼ିଲେ କ'ଣ ଲାଗେ ଟିକେ ଦେଖିବା। ତା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ପନିରକି ଛୋଟ ଛୋଟ ପିସ୍ କରି କାଟି ନେବେ, ଆଉ ପିଆଜ ବିଲାତି ଗୋଟା ରସୁଣକୁ ଛୋଟ ଛୋଟ ପିସ୍ କରି ଟିକେ କାଟି ନେଇଯିବେ। ତାପରେ ପନିର ପତ୍ର ପୋଡ଼ା ପାଇଁ ମସଲା ପ୍ରସ୍ତୁତ କରିବା। ସୋରିଷ ନେବେ, କଳା ସୋରିଷ ଧଳା ସୋରିଷ ନେଇପାରନ୍ତି। ଜିରା, ଗୋଟା ଜିରା ନେବେ, 2 ଖଣ୍ଡ ରସୁଣ ପକାଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଯେହେତୁ ଆଜି ପନିର ପତ୍ର ପୋଡ଼ା ହେଉଛି, ତେଣୁ ପତ୍ର ନିହାତି ଦରକାର। ଶାଳ ପତ୍ର ନହେଲେ କଦଳୀ ପତ୍ର ଆପଣ ନେଇପାରନ୍ତି। ଶାଳ ପତ୍ର ଯେହେତୁ କଦଳୀ ପତ୍ର ନଥିଲା, ମୁଁ ପାଇଲିନି, ତେଣୁ ଶାଳ ପତ୍ର ନେଇଗଲି। ଆଉ ତାପରେ ଆମେ ସେ ମସଲା ସବୁ ଘାଣ୍ଟି ଦେବା। ଟିକେ ଇଏ ଯେ ନେଇଥିଲି ସୋରିଷ ପେଷ୍ଟ, ତାକୁ ପନିରରେ ପକାଇକି ବିଲାତି ପିଆଜ ଯେ ଛୋଟ ଛୋଟ ପିସ୍ କରି କାଟିଥିଲି ତାକୁ ସବୁ ପକାଇକି ମସଲା ଟିକେ ଘାଣ୍ଟି ଦେବା। ଏ ମସଲାଟେ ଏଥିରେ କ'ଣ ପକାଇଥିଲି ନା ସୋରିଷ, ଜିରା ଆଉ ରସୁଣ 2 ଖଣ୍ଡ ପକାଇଥିଲି। ଲଙ୍କା ଫଙ୍କା କିଛି ପକାଇ ନଥିଲି। ତାପରେ ଦେଖନ୍ତୁ ଲୁଣ ଟିକେ ପକାଇଦେଲି। ଲୁଣ ଆପଣ ସ୍ୱାଦ ହିସାବରେ ପକାଇବେ, ଆପଣ ଯେମିତି ଟେଷ୍ଟ, କି ଅଧିକା ଲୁଣ ଖାଇବ କି କମ୍ ଲୁଣ ଖାଇବ, ମୁଁ କ'ଣ କହିବି କେତେ ଚାମଚ ପକାଇବ ବୋଲି। ମୁଁ ତ ଯେତିକି ଆଣିଥିଲି କରିକି ଦେଖାଉଛି ଆପଣଙ୍କୁ। ଆଉ ତାପରେ ଟିକେ ହଳଦୀ ପକାଇଦେବେ। ହଳଦୀ ବି ଆପଣ ନିଜ ହିସାବରେ ପକାଇବେ। ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକାଇଦେବେ। ଟିକେ ଲଙ୍କାଗୁଣ୍ଡ ଟିକେ ଅଧିକା ଦରକାର, ଟେଷ୍ଟ ଆସିବ ନା, ପତ୍ର ପୋଡ଼ା କରୁଛନ୍ତି। ଲଙ୍କାଗୁଣ୍ଡ ପରେ କ'ଣ ପକାଇବେ ନା ଜିରା ଗୁଣ୍ଡ ଟିକେ ପକାଇବେ। ଜିରା ଗୁଣ୍ଡକୁ ଆପଣଙ୍କର ସ୍ୱାଦ ହିସାବରେ ଆପଣ ପକାଇବେ। ଜିରା ଗୁଣ୍ଡ ପରେ ଟିକେ ଧନିଆ ଗୁଣ୍ଡ ପକାଇଦେବେ। ଧନିଆ ଗୁଣ୍ଡ ବି ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ଟିକେ ପକାଇବେ କସ୍ତୁରୀ ମେଥି। ଆକୁ ମୁଁ ଗଞ୍ଜେଇ ଭାବୁଥିଲି, ଏବେ ଯାହା ହଉ ମାଆକୁ ଥରେ ପଚାରି, ମା' ଏଇଟା ଗଞ୍ଜେଇ ନୁହେଁ ତ? ମା' କହିଲେ ନା ନା ଏଇଟା ମେଥି ପତ୍ର। ତାପରେ ମୁଁ ଜାଣିଲି ଯେ ଏଇଟା ଗଞ୍ଜେଇ ନୁହେଁ ବୋଲି। ତାପରେ ସବୁକୁ ଭଲକି ମିଶାଇ ଦେବେ। ଟିକେ ମିଶାଇ ସାରିଲା ପରେ ତାପରେ ଆମେ ଟିକେ ଗରମ ମସଲା ପକାଇଦେବେ। ଗରମ ମସଲାଟା ମୁଁ ଭୁଲି ଯାଇଥିଲି, ଗରମ ମସଲା ଟିକେ ପକାଇଦେବେ। ସୋରିଷ ପେଷ୍ଟ ପକାଇଛନ୍ତି, ସୋରିଷ ତେଲ ନ ପକାଇ ପାରନ୍ତି, ଯଦି ଚାହିଁବେ ଆପଣ ପକାଇ ପାରିବେ, ଟେଷ୍ଟ ବି ଭଲ ଆସିବ। ମୁଁ ସୋରିଷ ତେଲ ପକାଇ ନାହିଁ, ଆଉ ସୋରିଷ ପକାଇଥିଲି ବୋଲି। ତାପରେ ଟିକେ ସବୁକୁ ଭଲକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଶାଳପତ୍ରକୁ ଟିକେ ପାଣିରେ ପକାଇ ଦେଇଥିବ, ଯେମିତି ଟିକେ ଇଏ ହେଇଯାଇଥିବ। ଯଦି କଞ୍ଚା ପତ୍ର ଅଛି ଆପଣ ଭଲ, ମୋର ତ ଶୁଖି ଯାଇଥିଲା, ମୁଁ ଏତେ ପାଣିରେ ଟିକେ ପକାଇ ଦେଇଛି, ନରମି ହେଇଛି। ତାପରେ ପତ୍ରରେ ରଖିଦେବେ ପନିରକି। ଅଳ୍ପ ଅଳ୍ପ କରିବେ, ବେଶିକା କରିବେନି, ନହେଲେ ପୁଣି ଭଲ କି ସିଝିବନି। ଅଳ୍ପ କିନା କରିକି ମୁଁ ତାକୁ ଭଲକି ସୂତାରେ ଟିକେ ବାନ୍ଧିଦେବି। ବାନ୍ଧି ସାରିଲା ପରେ ତାପରେ ତେଲରେ ପକାଇକି ତାକୁ ଟିକେ ପୋଡ଼ା ହେବ। ଦେଖନ୍ତୁ ମୁଁ କେମିତି ବାନ୍ଧୁଛି, ତାକୁ ଭଲକି ଇଏ କରିଦେଇକି ସୂତାରେ ଟିକେ, ଏବେ ତାକୁ ଦୌଡ଼ିରେ ବାନ୍ଧିଦେବେ। ଆମ ହାତରେ ଭଲ ଦୌଡ଼ି ନାହିଁ, ଏଇଟା ହେଉଛି ସିଲେଇ ଦୌଡ଼ି। ଆପଣ ଯେଇଟା ଚାହିଁବେ ବାନ୍ଧିବେ, ମୋର କିଛି ଆସେ ନାହିଁ। ଟିକେ ଭଲକି ବାନ୍ଧିଦେବେ। ଲାଷ୍ଟଟା କାଟିକି ଖାଇବେ, ଆଉ ସେଟା ଖାଇଦେବେ, ଦୌଡ଼ିକି ଖାଇବେନି ତ। ତମକୁ ନ କହିଲେ ଦେଖନ୍ତୁ ଏମିତି ପୁରା ରେଡ଼ି ହେଇଗଲା। ଇଏ ଅଛି, ଆହୁରି ହେବ, କରିକି ଦେଖାହେଉଛି ପରେ। ଦେଖନ୍ତୁ ଆମର 3ଟା ପତ୍ର ରେଡ଼ି ହେଇଯାଇଛି। ତାକୁ ଭଲକି ଆମେ ବାନ୍ଧି ଦେଇଛେ। ତାପରେ ତାୱାରେ ଟିକେ ସୋରିଷ ତେଲ ପକାଇ ଦେଇଛେ। ତାକୁ ରଖିଦେବେ। ତାପରେ ଖାଲି ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ ଏମିତି ରହିଲା। ତାପରେ ମୁଁ ତାକୁ ଘୋଡ଼େଇ ଦେଲି ଢାଙ୍କୁଣୀରେ। ଦେଖନ୍ତୁ ଟିକେ ହେଇ ଆସିଲାଣି, ତାକୁ ପୁଣି ଥରେ ଓଲଟେଇ ଦେଲି। ତାପରେ ଦେଖନ୍ତୁ ପୁରା ପୋଡ଼ି ଆସିଲାଣି, ତେଲରେ ପୁରା ଭଲକି ପୋଡ଼ି ଯାଇଛି, ରଙ୍ଗ ଲାଗୁଛି। ଆଉ ତାକୁ ପୁଣି ଥରେ ଓଲଟେଇ ଦେଇଛି। ତାପରେ ସାଇଡ଼୍ରେ ପନିର ତରକାରୀ ବି ଚାଲିଥିଲା, ଟିକେ ପନିର କେମିତି ଭାଜୁଥିଲି ଟିକେ ତେଲରେ। ଦେଖନ୍ତୁ ପୁରା ପୋଡ଼ିଗଲାଣି, ପତ୍ର ପୁରା ଉପରେ ପୋଡ଼ିଗଲାଣି। ସୂତାଟା ପତଳା ସୂତାଟା, ସେଥିପାଇଁ ଟିକେ ଟିକେ ଛିଡ଼ି ଯାଇଛି ଲାଗୁଛି, ସେ ଚଳିବ। ତାପରେ ତାକୁ କଦଳୀପତ୍ର ପ୍ଲେଟ୍ ଥିଲା, ଖୋଲି ଦେଇକି ତାକୁ ମୁଁ ରଖିଲି। ତା ସାଇଡ଼୍ରେ ଟିକେ ପିଆଜ ଦେଲି, ଆଉ କଟା ହେଇଥିବା ବିଲାତି ଟିକେ ଦେଲି, ଟିକେ ଭଲ ଦେଖାହେବ ବୋଲି। ଚାଲନ୍ତୁ ପତ୍ର ଟିକେ ଖୋଲିକି ଦେଖିବା ଭିତରଟା କେମିତିଆ ଦେଖାଯାଉଛି। ପତ୍ର ତ ଭଲକି ପୋଡ଼ି ଯାଇଛି। ଓହୋ, କ'ଣ ଦେଖାଯାଉଛି, ମସ୍ତ ଦେଖାଯାଉଛି। ପତ୍ରଟାକୁ ଖୋଲିଲା ପରେ ବାସ୍ନା ଯେ ଆସୁଛି, ଓହୋ, ଇଏ ତ ପୁରା ଟେଷ୍ଟି ଲାଗୁଛି। କଲର୍ଟା ପୁରା ବି ମସ୍ତ କିନା ଦେଖାଯାଉଛି। ମସଲା ବି ହେଇଯାଇଛି। ପନିରଟା ଦେଖନ୍ତୁ, ଚାଲନ୍ତୁ ଟିକେ ଖାଇବା।
गोटे टिके बिलाती आउ टिके पियाज नहीं जिवे मसला भी टिके नहीं आसीबे मसलाटा भी मुझे नहीं आसिली मसलाटा भी मस्त किना सीझी जाइए तापर खाई रुहतु देखिए कौन केमती लगे सुपर लगे देखो सुपर देखा सुपर भी लगुच भिडियोटा को जदि भल लगी चैनल को सब्सक्राइब करदे आउ भिडियोटा को लाइक शेयर करदे आउ मो चैनल टिके व्यू बढ़ुना टिके शेयर करूँ सांगन सहित रही बाय।